ନମସ୍କାର। ଆଜିକାର ଏଇ ନୂଆ ସେସନକୁ ମୋର ଆଦରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିକାର ଏଇ ସେସନରେ ଆମେ ଭାଷା ସମ୍ବନ୍ଧରେ କିଛି ଆଲୋଚନା କରିବା। ତେଣୁ ଡେରି ନକରି ଆସ ଆରମ୍ଭ କରିବା। ସାଧାରଣ ଭାବେ ମଣିଷ କହୁଥିବା ଧ୍ୱନି ଯାହା ନିୟମବଦ୍ଧ ଶବ୍ଦ ଏବଂ ବାକ୍ୟରେ ପ୍ରକାଶିତ ହୋଇଥାଏ, ତାହାକୁ ଆମେ ଭାଷା କହିଥାଉ। ପିଲାମାନେ, ପୃଥିବୀର ପ୍ରତ୍ୟେକ ଜୀବ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ନିଜ ଶରୀରର ଅଙ୍ଗଭଙ୍ଗୀକୁ ମାଧ୍ୟମ ରୂପେ ବ୍ୟବହାର କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ସ୍ୱର ସୃଷ୍ଟି କରିଥାନ୍ତି, ଅର୍ଥାତ୍ ଧ୍ୱନି ସୃଷ୍ଟି କରିଥାନ୍ତି। ପଶୁଟିଏ ଯେତେବେଳେ ରାଗିଯାଏ, ସେତେବେଳେ ଯାହା ତାହାର ଅଙ୍ଗଭଙ୍ଗୀ ଏବଂ ତାର ସ୍ୱର ଯାହା ଥାଏ ଯେ, ସେ ଯେତେବେଳେ ସେମାନଙ୍କ ମଧ୍ୟରେ ସ୍ନେହ, ପ୍ରେମ, ଭଲ ପାଇବା ବାଣ୍ଟୁଥାଏ, ସେତେବେଳେ ତାର ଅଙ୍ଗଭଙ୍ଗୀ କିଛି ଅଲଗା ଥାଏ। ସେହିପରି ପକ୍ଷୀଟିଏ ମନ ମଧ୍ୟ ଯେତେବେଳେ ସେମାନଙ୍କ ଭିତରେ ସ୍ନେହ ବାଣ୍ଟୁଥାନ୍ତି, ସେତେବେଳେ ସେମାନଙ୍କର ଶରୀର ଅଙ୍ଗଭଙ୍ଗୀ କିଛି ଅଲଗା ଥାଏ ଏବଂ ଯେତେବେଳେ ସେମାନଙ୍କ ମଧ୍ୟରେ ଝଗଡ଼ା ହୁଏ, ସେତେବେଳେ ମଧ୍ୟ ସେମାନଙ୍କର ଶରୀର ଅଙ୍ଗଭଙ୍ଗୀ ଅଲଗା ଥାଏ। ଯେପରିକି ଆମେ ମନୁଷ୍ୟ, ଆମେ ଯେତେବେଳେ ରାଗିଯାଉ, ଆମର ଆଖିଟି ବଡ଼ ବଡ଼ ହୋଇଯାଏ, କିନ୍ତୁ ଯେତେବେଳେ ହସୁ, ଆମର ଗାଲ ଖୋଲିଯାଏ, ଦାନ୍ତ ଦେଖାଯାଏ। ସେହିପରି ଆମେ ଯେତେବେଳେ କାନ୍ଦୁ, ଆମର ଲୁହ ଝରି ଆସେ, ଆଖି ଦୁଇଟି ଛୋଟ ଛୋଟ ହେଇଯାଏ ଏବଂ ଶରୀରର ଅଙ୍ଗଭଙ୍ଗୀ ଅଲଗା ଅଲଗା ଥାଏ। ପିଲାମାନେ, ଜୀବଟିଏ ଯେତେବେଳେ ନିଜର ମନର ଭାବକୁ ପ୍ରକାଶ କରିଥାଏ, ସେତେବେଳେ ତାର ଅଙ୍ଗଭଙ୍ଗୀ ଏବଂ ତାର ସ୍ୱର ବା ଧ୍ୱନି କିଛି ଅଲଗା ଥାଏ ଏବଂ ଏହା ଏକ ନିର୍ଦ୍ଦିଷ୍ଟ ନିୟମ ମଧ୍ୟରେ ସୀମାବଦ୍ଧ ହୋଇ ରହିଥାଏ। ଯେପରି ଆମେ ବହି କହିଲେ ଯାହା ବୁଝୁ, ଖାତା କହିଲେ ନିଶ୍ଚିନ୍ତ ତାଠୁ କିଛି ଅଲଗା ବୁଝୁ। ସେହିପରି ବିଭିନ୍ନ ପ୍ରକାର ଜିନିଷର ନାମ ଯଦି ଆମେ କହିଥାଉ, ତାହା ଆମେ ନିଶ୍ଚିନ୍ତ ଭାବେ ଅଲଗା ଅଲଗା ବୁଝିଥାଉ। ଭଲ, ମନ୍ଦ, ସୁନ୍ଦର, ଅସୁନ୍ଦର, ଏଭଳି ଅସଂଖ୍ୟ ଶବ୍ଦ ଆମେ କହିଥାଉ ଏବଂ ବୁଝିଥାଉ। ଏହାକୁ ଟିକେ ସରଳୀକୃତ କରୁଛି। ଯେପରି ଯଦି ଆମେ ଉଚ୍ଚାରଣ କରୁଛେ ଚ କ, ଅର୍ଥାତ୍ ତାହା ଏକ ବସ୍ତୁ ଯାହା ଗୋଲାକାର, ଯାହା ବିଭିନ୍ନ ପ୍ରକାର ଯାନବାହନ ମାନଙ୍କରେ ଲାଗିଥାଏ, ଯାହା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ସାହାଯ୍ୟ କରେ। ସେହିପରି ଚକ୍, ଅର୍ଥାତ୍ ଚ କ ହଲନ୍ତ, ଏ କ୍ଷେତ୍ରରେ ମଧ୍ୟ ଉଚ୍ଚାରଣ ଟିକେ ଅଲଗା। ତାହା ହେଉଛି କ'ଣ? ତାହା ହେଉଛି ଏକ ବସ୍ତୁ ଯାହା ଧଳା ରଙ୍ଗର, ଯାହାକୁ କଳାପଟରେ ଲେଖିବାକୁ ଆମେ ବ୍ୟବହାର କରିଥାଉ। ସେହିପରି ଆମେ ଚକ୍ ଏବଂ ଚକ ମଧ୍ୟରେ ପାର୍ଥକ୍ୟ ବୁଝିଥାଉ। ତେବେ ଏସବୁ ଧ୍ୱନି ମଧ୍ୟରେ ପାର୍ଥକ୍ୟ ବୁଝିବା ପାଇଁ ଆମକୁ ଯିଏ ସାହାଯ୍ୟ କରୁଛି, ସେ ହେଉଛି ଲିପି। ଅର୍ଥାତ୍ ଚ କ ଏସବୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଲିପି। ପିଲାମାନେ, ଏହି ଲିପି ସମ୍ବନ୍ଧରେ ଆମେ ଆଗାମୀ ସେସନରେ ନିଶ୍ଚିତ ଭାବରେ ପଢ଼ିବା। ମୋଟ ଉପରେ ଭାଷା କହିଲେ ମଣିଷ କହୁଥିବା ଧ୍ୱନି ଯାହା ନିୟମବଦ୍ଧ ଭାବେ ଶବ୍ଦ ଏବଂ ବାକ୍ୟରେ ପ୍ରକାଶିତ ହୋଇଥାଏ ଏବଂ ଏହି ଧ୍ୱନିକୁ ସାର୍ଥକତା ପ୍ରଦାନ କରିଥାଏ ଲିପି। ସାଧାରଣ ଭାବେ ଭାଷା କେବେ କିପରି ଆରମ୍ଭ ହେଲା, ତାହାର କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନାହିଁ। କିନ୍ତୁ ଏହି ଭାଷା ଆପଣା ଛାଏ ଲୋକମୁଖରେ ସଦାସର୍ବଦା ବିକଶିତ ହୋଇଥାଏ ଏବଂ ଏହି ଧାରା ସଦାସର୍ବଦା ଚାଲିଥାଏ। ଭାଷା ତତ୍ତ୍ୱବିଦମାନଙ୍କ ମଧ୍ୟରେ ଏହା ବୈଦିକ ହୋଇଥିଲା ବେଳେ ପୁରାଣ ଶାସ୍ତ୍ରରେ ଏହା ସଂସ୍କୃତ ବୋଲି ଦର୍ଶାଯାଇଛି। ପିଲାମାନେ, ଆମେ ଜାଣିଛେ ଗୋଟିଏ ଅଞ୍ଚଳ ଭାଷା ଏବଂ ଅନ୍ୟ ଅଞ୍ଚଳ ଭାଷା ମଧ୍ୟରେ ପାର୍ଥକ୍ୟ ଥାଏ। ଅର୍ଥାତ୍ ଗୋଟିଏ ଅଞ୍ଚଳ ଲୋକମାନେ କହୁଥିବା ଶବ୍ଦ, ତାହାର କହିବା ଶୈଳୀ ଅନ୍ୟ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର କହିବା ଶୈଳୀ ଠାରୁ ଅଲଗା ହୋଇଥାଏ। ଯେପରିକି ଆମେ ପାହାଡ଼କୁ ପର୍ବତ କହିଥାଉ, ଗୃହକୁ ଘର କହିଥାଉ, ସେହିପରି ଆମେ ନଦୀକୁ ନଈ କହିଥାଉ। ତେବେ ଏହି ଭାଷା ହେଉଛି ପରିବର୍ତ୍ତନଶୀଳ ଏବଂ ସଞ୍ଚରଣଶୀଳ। କିନ୍ତୁ ଏ ଭାଷା ପରିବର୍ତ୍ତନ ହେବା ପାଇଁ ଗୋଟିଏ ଦିନ କିମ୍ବା ଗୋଟିଏ ବର୍ଷ ଲାଗିନଥାଏ। ଏହା ହେବା ପାଇଁ ଶହ ଶହ ବର୍ଷ ଧରି ଲୋକମୁଖରେ ବିକଶିତ ହୋଇଥାଏ। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିବା ସମୟରେ ସେମାନଙ୍କର କିଛି ଇଂରାଜୀ ଭାଷା ଆମେ ବ୍ୟବହୃତ କରୁଛେ। ସେହିପରି ପାର୍ସୀ ଏବଂ ତୁର୍କୀ ରାଜାମାନେ ଆମ ଦେଶରେ ଶାସନ କରୁଥିବା ସମୟରେ ସେମାନଙ୍କର ଭାଷା ମଧ୍ୟ ଆମେ କିଛି ବ୍ୟବହାର କରୁଛେ, ଯାହାକୁ ଆମ ଶବ୍ଦକୋଷରେ ସ୍ଥାନ ଦେଇଛେ। ଅଇନା, ଅକଲ, ଟେବୁଲ, ଆମ୍ବୁଲ, ଏ ସମସ୍ତ ଅଲଗା ଅଲଗା ଭାଷା, ଯାହାକି ଆମ ଓଡ଼ିଆ ଭାଷାରେ ସ୍ଥାନ ପାଇଛି। ସାଧାରଣ ଭାବେ ଗୋଟିଏ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳର ଲୋକ ସହିତ ମିଶିବା ଦ୍ୱାରା ସେମାନଙ୍କର ଭାଷା ମଧ୍ୟରେ ଆଦାନ ପ୍ରଦାନ ହୋଇଥାଏ। ଅର୍ଥାତ୍ ଜଣା ଗୋଟିଏ ଅଞ୍ଚଳ ଭାଷାର କିଛି ଶବ୍ଦ ଅନ୍ୟ ଅଞ୍ଚଳ ଲୋକର ଭାଷା ବ୍ୟବହୃତ କରୁଥିବା ବେଳେ ଅନ୍ୟ ଅଞ୍ଚଳର ଭାଷାର କିଛି ଶବ୍ଦ ଏ ଅଞ୍ଚଳର ଲୋକ ମଧ୍ୟ ବ୍ୟବହୃତ କରନ୍ତି। ମୋଟ ଉପରେ କହିବାକୁ ଗଲେ ଭାଷା ବ୍ୟବହାରର ଶୃଙ୍ଖଳା ଏବଂ ନିୟମ ଗୁଡ଼ିକୁ ଆମେ ବ୍ୟାକରଣ କହିଥାଉ।